ଆଜି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆଣିଛି ଖୁସିର ସକାଳ, ରଜ ପରା ଦିନେ ନାଚି ଚାହିଁ ମନ, ଲାଭ ନାହିଁ କରି। ଆଲୋ, ତୁମେମାନେ ଶୁଣିଛ, କୁଏତରେ କୁଆଡେ ରଜ ପର୍ବ ପାଳନ କରାଯାଉଛି। ନାନୀ, କଣ କହିଲ? ରଜ ପର୍ବ? ରଜ ପର୍ବ ପୁଣି କୁଏତରେ? ଆରେ ରଜ ନୁହେଁ, ରୋଜା ହେଇଥିବ। ଏବେ ପରା ରୋଜା ପାଳନ କରୁଛନ୍ତି। ଆରେ ରୋଜା ନୁହେଁ, ସତରେ ରଜ ପର୍ବ ପାଳନ କରାଯାଉଛି ଜୁନ ମାସ 17 ତାରିଖ ରବିବାର ଦିନ। ଭାଉଜ, ଏକଥା ଶୁଣି ମତେ ବହୁତ ଖୁସି ଲାଗୁଛି। ମୋର ସେଇ ପିଲାବେଳର କଥା, ଓଡ଼ିଶା କଥା ମନେ ପଡ଼ିଯାଉଛି। ତେବେ ରଜରେ ସମସ୍ତେ ନାନା ପ୍ରକାରର ପିଠା, ଲସି, ପଣା ତିଆରି କରି ଆଣିବେ ତ? ଆଲୋ କଣ ସେତିକି? ମାଂସ ହବ, ଆମ୍ବ, ପାନ ଇତ୍ୟାଦିର ଆୟୋଜନ ହେଇଥିବ। ତା ସାଙ୍ଗକୁ ତାସ ଖେଳ, ନାଚ ଗୀତ, କେତେ କଣ। ଏସବୁ ଶୁଣି ମତେ ବହୁତ ଖୁସି ଲାଗୁଛି। ଦେଇ ଶୁଣୁଛ, ଖାଲି କଣ ପିଠାପଣାରେ ହେଇଯିବ? ଅସଲ କଥା ତ ଦୋଳି, ହୁଳହୁଳି। ଆମେ ସମସ୍ତେ କଣ ରଜ ଗୀତ ଗାଇବୁନି? ସମସ୍ତେ ଏବେଠୁ ରଜ ଗୀତ ଗାଇବା ପ୍ରାକ୍ଟିସ କରି ପକାଅ, ସେଦିନକୁ ଯେମିତି ହୁଳହୁଳିରେ ଘରଟା ଫାଟି ପଡିବ। ଆଉ ଆମର ଏ କୁନି କୁନି ଝିଅମାନେ କଣ କିଛି କରିବେନି? ସେମାନେ ପରା ଗୀତ ଗାଇବେ, ନାଚିବେ, ପୁଚି ଖେଳିବେ। ସେମାନଙ୍କୁ ଏବେଠୁ ନାଚ ଗୀତ ଶିଖାଇ ପକାଅ। ନାନୀ, ଫୁଲ କଥା ତ କିଛି କହିଲନି। ସତ କଥା, ତମେ ସମସ୍ତେ ନୂଆ ନୂଆ ଶାଢୀ ପିନ୍ଧି, ମୁଣ୍ଡରେ ରଜନୀଗନ୍ଧାର ଫୁଲ ଲଗେଇ ସାଜସଜା ହେଇ ଆସିବ, ଆଉ ଝିଅମାନଙ୍କୁ ମଧ୍ୟ ସଜାଇ ଆଣିଥିବ। ଦେଇ କହୁନ, ଆମ ସ୍ୱାମୀ ମାନଙ୍କ ତାହେଲେ କାମ କଣ? ସେମାନେ ସେମାନେ ଖାଇବେ, ତାସ ଖେଳିବେ, ତୁମମାନଙ୍କ ସାଥିରେ ନାଚିବେ, ଗୀତ ଗାଇବେ ମଧ୍ୟ, ତମର ପ୍ରଶଂସା ମଧ୍ୟ କରିବେ। ସମୟ ତ ପାଖେଇ ଆସିଲାଣି, ଆଉ ଅପେକ୍ଷା କାହିଁକି? ଚାଲ ଏବେଠୁ ସମସ୍ତେ ଆୟୋଜନରେ ଲାଗିଯିବା। ହଁ, ଠିକ କଥା ତ। ଏବେଠୁ ସମସ୍ତଙ୍କୁ ଫେସବୁକ୍ ଆଉ ହ୍ୱାଟ୍ସଆପରେ ଜଣେଇ ଦଉଛି, ଯେମିତି କେହି ରଜ ପର୍ବ ଉତ୍ସବଟାକୁ ମିସ୍ ନ କରନ୍ତି। ତାହେଲେ ଆପଣ ସମସ୍ତଙ୍କୁ